ଆଜ୍ଞା ମୋତେ ନା ବଡ଼ ପାହାଡ଼ରେ ରହୁଥିବା ଲୋକମାନଙ୍କ ବେଶୀ ଶ୍ରଦ୍ଧା, କ'ଣ ପାଇଁ ଜାଣିଛନ୍ତି? ସେମାନେ ବହୁତ ନିରୀହ, ବହୁତ ହି ଭଲ। ସେମାନେ ଆମମାନଙ୍କ ଭଳି ଏତେ ଛନ୍ଦ କପଟ ଜାଣନ୍ତିନି। ସେମାନେ ତାଙ୍କ ଦୁନିଆରେ ରୁହନ୍ତି, ତାଙ୍କ ଜୀବନଯାପନ କରନ୍ତି, ଆଉ ତାଙ୍କେ ନିହାତି ଜରୁରୀ ଥିବା ଜିନିଷରେ ବି ସେ ଖୁସି ହେଇଯାଆନ୍ତି। କିନ୍ତୁ ଯଦି ଅବସ୍ଥା ଏମିତିଆ ଥାଏ, ଆଜ୍ଞା 2022ରେ ଯେତେବେଳେ ଆମ ସରକାର ଦାବି କରନ୍ତି ଆଜିକା ଡେଟ୍ରେ କୋଉଠି ମାନେ 90% ଲୋକଙ୍କୁ ଦିଆହେଇଯାଇଛି ଘର, ପକ୍କା ସଡ଼କ, ଖାଇବା ପିଇବା ପାଣି ନାଇନି ସବୁ ଦେଇ ପକେଇଛନ୍ତି, ଏଠୁ କ'ଣ ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି? ହେ, ଇଏ କ'ଣ? ଆଜ୍ଞା ଏତିକିରେ କଥା ସରିନି, ଏଠି ଯାହାଙ୍କ ଘର ତାଙ୍କେ ଟିକେ ଦେଖି ପକାନ୍ତି। ଆଜ୍ଞା ୟାଙ୍କୁ ଦେଖିଲେ ମାତ୍ର ମନରେ ଆସୁଛି ଆହା, ଦୈବ ମାତ୍ର ଦୁଃଖ ଦେଲେ ଚାରିଆଡ଼ୁ ଦିଅନ୍ତି ବୋଲି ୟାଙ୍କୁ ଦେଖିଲେ ଜଣା ପଡ଼ିଯିବ। ସିଏ ଏକରେ ଦିବ୍ୟାଙ୍ଗ, ଦ୍ୱିତୀୟ ତାଙ୍କର ଘର ନାହିଁ, ତୃତୀୟ ଖାଇବାକୁ ନାହିଁ, ଚତୁର୍ଥ ତାଙ୍କେ ରୋଜଗାର କରିବାକୁ କିଏ ନାହାନ୍ତି। କିନ୍ତୁ ସେମାନେ ବୋଧେ APL ଶ୍ରେଣୀରେ ଯାଉଛନ୍ତି, BPL ଶ୍ରେଣୀରେ ନୁହେଁ, ମାନେ ବୁଝିପାରୁଛନ୍ତି? ତାଙ୍କର ବୋଧେ 3-4 ମହଲା ଘର ଅଛି ଏଇ ଯୋଉ ଘରଟା। ସିଏ ବୋଧେ ପ୍ରବଳ ରୋଜଗାର କରୁଛନ୍ତି, BMW ଚଢ଼ିକି ବୁଲୁଛନ୍ତି, ଏଇ ଯୋଉ ଗାଡ଼ିଟା ଏଇଟା ବି ଆମର ସରକାର ଦେଇଛନ୍ତି। ଭାଙ୍ଗିଗଲାଣି ଗାଡ଼ି, ତାଙ୍କେ ଯାଇକି ଦୟା କର ବୋଲି 50 ଥର ଏଣେ ତେଣେ ଯାଉଛନ୍ତି, ଆଉ ତାଙ୍କେ କି ପ୍ରକାର ବ୍ୟବହାର କରୁଛନ୍ତି ସିଏ କହିବେ। ଶୁଣ, ଗାଡ଼ି ଆପଣଙ୍କର ଭାଙ୍ଗିଗଲା, ଗାଡ଼ି ଆଉ ମାନେ ମିଳିନି, ଆଉ ତାନେ ଏରକମ କହି କହି ମୁଁ ଥକିଗନି, 2-4 ଥର ଗନି ଆଉ ହେଇଗଲା, ଆଜି ଏ ନାହିଁ କାଲି କହି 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 ବର୍ଷ ପୁଇଗଲା, ତାନେ ତା ବି ହେଇପାରୁନି, ତାନେ କିଛି ନାହିଁ, ଚାଲିଗଲେନି 2 ଥର। ଘର ପାଇଁ ମୁଁ ସରପଞ୍ଚକୁ ଦେଇଥିନି, ଆଉ ପଞ୍ଚାୟତରେ ବି ମୁଁ ଦେଇଥିନି, ପୋଷ୍ଟ ଅଫିସରେ ନାଇଁ, ସେ ପଞ୍ଚାୟତରୁ ମାନେ ଦେଇଥିନି, ତାହେଲେ ସେମାନେ ପୋଷ୍ଟ ଅଫିସରେ କହିଲେ ଯେ ପଞ୍ଚାୟତକୁ ଯାଅ, ତାହେଲେ ପଞ୍ଚାୟତରେ କହିଲା ମାନେ ଶୁଣିବା, ସେ ଗଲେ ତାହେଲେ ହେଇପାରିଲାନି। ଆଜ୍ଞା ମିଛୁଡ଼ାରେ କହିକି ଯେଉଁ ଲୋକଙ୍କୁ ଭଣ୍ଡୁଛନ୍ତି, ଆରେ ଲୋକ ଯୋଉ ଲୋକ କରିପାରିବ ତାଙ୍କେ ଭଣ୍ଡିଲେ ହେଲେ ଭାବିବ ହଉ ସେ ହାତ ଗୋଡ଼ ଅଛି ତାଙ୍କେ କରିଦେବେ। ଏ ଲୋକଙ୍କୁ ଦେଖିଲେ ଆପଣଙ୍କୁ ଦୟା ଲାଗୁନି, ଟିକେ ଦୁଃଖ ଲାଗୁନି ଯେ ଆଙ୍କେ କେମିତି ଆମେ କରିବା? ଗୋଟେ ସାଇକେଲ, ସେ ପୁଣି 3-ଚକିଆ ସାଇକେଲ, 10 ବର୍ଷ ତମେ ପୁରା ଗାଡ଼ି 10 ବର୍ଷ ବି ଚଲୁନ, ହାତରେ ଏମିତି ଆସେ କାମୁଡ଼ା ଆପୁଲୁ ଫୋନ୍ ଧରୁଛ ଯେ 3 ମାସ ପରେ ଚେଞ୍ଜ କରିକି ଆଉ ଗୋଟେ ନେଇ ଆସୁଛ, ତାଙ୍କେ ଗୋଟେ ଯେଉଁଥିରେ ସେ ବଞ୍ଚୁଛନ୍ତି ସେ ଗାଡ଼ିଟା ବି ତମର ଆଖିରେ ଶୁଖୁଆ କଣ୍ଟା ମଡ଼ା ହେଇଛି, ଦେଖାଯାଉନି, ଭାଙ୍ଗିଗଲାଣି। ତାଙ୍କେ ଦୌଡ଼ି ଦୌଡ଼ି ତାଙ୍କର ଗୋଡ଼ ଏତେ ଅବସ୍ଥାରେ ବି ତାଙ୍କେ ତମେ ଗୋଟେ ଗାଡ଼ିଟା ବି ଦେଇପାରିବନି, କ'ଣ କରିବେ? ତାଙ୍କ ଘରେ ତ କିଏ ନାହାନ୍ତି, ତାଙ୍କ ମାଇ ପିଲା କାନ୍ଦି କାନ୍ଦି କହୁଛନ୍ତି, ଆଉ ଆମେ ଶୁଣୁଛୁ ଘର ମିଳିନି, ଆଉ ଭୁଲ ଭଲ ଲୋକକୁ ଘର ଦଉଛନ୍, ଆଉ ମୋ ବିକଳଙ୍କ ସ୍ୱାମୀଟାକୁ ଆଉ ଘର ଗୋଟେ ଦିଅନ୍ତି ନାହିଁ, ଆମେ ବହୁତ ଅସୁବିଧାରେ ଅଛୁ, ଆଉ ଘର ଗୋଟେ ମିଳିଲେ ଭଲ ହୁଅନ୍ତା। ନାନି ତୁମେ ଯୋଉଟା ଏବେ କହିଲ କି ନାହିଁ, ତମେ କହିବା ବି ଦରକାର ନାହିଁ, ମାତ୍ର ତମକୁ ଦେଖିଲେ, ତମର ଅଣ୍ଡ୍ରା ପିଲାକୁ ଦେଖିଲେ, ତମ ଘରକୁ ଦେଖିଲେ ଆକା ବୁଝା ପଡ଼ୁଛି, ହେଲେ ଏମାନେ କେମିତି ବୁଝିପାରୁନାହାନ୍ତି ତମ ଗାଁର ସରପଞ୍ଚ କ'ଣ କାଲା ନା ବଦ୍ର ନା ଜଡ଼ା, ମୁଁ ସେଇଟା ବି ଜାଣିପାରୁନି। ଆଜ୍ଞା କଥା ଏତିକିରେ ସରିଯାଏନି, ଆହୁରି ଜଣେ ଦିବ୍ୟାଙ୍ଗ ଅଛନ୍ତି ଯିଏ ମାତ୍ର କ'ଣ କରିକି ତାଙ୍କର ପୁରା ଫ୍ୟାମିଲି ପୋଷୁଛନ୍ତି ଦେଖନ୍ତୁ। ଆଜ୍ଞା ଏଠି 2ଟା କଥା, ବେଳେବେଳେ ଏମାନଙ୍କୁ ଦେଖିଲେ ମୋତେ ଲାଗେ ଯେଉଁ ପିଲାମାନେ କହୁଛନ୍ତି କି ଆମ ପାଖରେ ଚାକିରି ନାହିଁ, ଆମ ପାଖରେ ଏଇଟା ଦୁଃଖ ସେଇଟା ଦୁଃଖ ସେଇଟା ଦୁଃଖ, ଏବେ ଭାବନ୍ତୁ ଭଗବାନ ତାଙ୍କୁ ଏତେ ଦୁଃଖୀ କଲା ପରେ ବି ସେ ତାଙ୍କ କାମ କରୁଛନ୍ତି ଆଉ ତାଙ୍କ ଫ୍ୟାମିଲି ପୋଷୁଛନ୍ତି, କିନ୍ତୁ ଫଳସ୍ୱରୂପ ତାଙ୍କେ କ'ଣ ମିଳୁଛି ଦେଖନ୍ତୁ। ମୁଁ ଚାଉଳ 5 କିଲୋ ପାଉଛେ, କିଛି କାମ ଦାମ କିଛି କରିପାରୁନି, ଏଇ ଶାଳ କାମ ଯାହା କରୁଛେ। ଆଜ୍ଞା ମାତ୍ର 5 କିଲୋ ଚାଉଳ? ମୁଁ ଚାଉଳ 5 କିଲୋ ପାଉଛେ, କିଛି କାମ ଦାମ କିଛି କରିପାରୁନି, ଏଇ ଶାଳ କାମ ଯାହା କରୁଛେ, ଆଉ 35 କିଲୋ ଚାଉଳ ହେଲେ ଭଲ ହୁଅନ୍ତା, ସାଇକେଲ ଗୋଟେ ମିଳିତା ଯଦି ଭଲ ହୁଅନ୍ତା, ଘର ତ ନାହିଁ, ଭାଙ୍ଗା ଘରରେ ଅଛି ମୁଁ। ଘର ପାଇଁ କାହାକୁ କହିଥିଲେ? ଘର ପାଇଁ ଏଇ ସରପଞ୍ଚକୁ କୁହା ହୋଇଥିଲା, ଆଉ ଘର ତ ଆସିନି। ଆଉ କ'ଣ କହୁଛନ୍ତି ସରପଞ୍ଚ? ସରପଞ୍ଚ କହୁଥିଲେ ହଁ ଆସିବ ବୋଲି। ଆଉ କ'ଣ କହିବି, ଆଉ ମୋର ପୁରା ପାଟି ପୁରା ଚୁପ। ଆହୁରି ଶୁଣନ୍ତୁ ତାଙ୍କେ କହିବେ, ବର୍ତ୍ତମାନ ଏଇ ଯେଉଁ ସନାତନ ଧଳ ଆଉ ଉଜାଳ ବିନ୍ଧାଣୀ ସେମାନଙ୍କର ସବୁ ସବୁ ଭଲ, କିନ୍ତୁ ତାଙ୍କର ଘର ନିଶ୍ଚିତ ଭାବରେ ଦରକାର, ତେଣୁ ସରକାର ଯେତେ ଶୀଘ୍ର ପାରୁ ସେମାନଙ୍କୁ ଦେଖା କରୁ ଏବଂ ଯେତେ ଶୀଘ୍ର ପାରୁ ସେମାନଙ୍କୁ ଗୃହ ଗୋଟେ ନିଶ୍ଚିତ ଭାବରେ ଜଣାଇ ଦେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯୋଗାଇ ଦେଉ, ଏଇଟା ହିଁ ମୁଁ ପ୍ରଶାସନକୁ ନିବେଦନ କରୁଛି।
ସିରିୟସଲି ଭାବୁଛି ଏଇ ଯୋଉ ସବୁ ଟଙ୍କା ପଇସା ଚାଉଳ ଡାଲି ଛେନା ଗୁଡ ଛତୁ ଯୋଉ ଆସୁଛି ଭାଇ ସେଟା କାହା ପାଇଁ ଆଉଛି? ଏମାନେ କିଅଣ ଗରିବ ଶ୍ରେଣୀରେ ଯାଉନାହାନ୍ତି, ମାନେ ଆପଣଙ୍କ ଭାଷାରେ ବିପିଏଲ ଶ୍ରେଣୀରେ ଯାଉନାହାନ୍ତି? ତାଙ୍କେ ଘର ନାହିଁ, ତାଙ୍କର ଗୋଡ ନାହିଁ, ତାଙ୍କେ ପଇସା ନାହିଁ, ତାଙ୍କର ଖାଇବାକୁ ନାହିଁ, ହେଲେ ତାଙ୍କୁ ଆପଣ ଦବାକୁ ବି ନାହିଁ। ଜୟ ଜଗନ୍ନାଥ, ଭଗବାନ କରନ୍ତୁ ଏ ଦୁଃଖ ଆପଣଙ୍କୁ ହିଁ ମିଳୁ। ରାଣ, ଯୋଉମାନେ ଏଇଭଳିଆ ଲୋକମାନଙ୍କୁ ଦୁଃଖ ଦଉଛନ୍ତି ଏ ସବୁ ଦୁଃଖ ତାଙ୍କେ ଏକା ମିଳୁ। କହିଲେ ତ କିଛି ହେଇଯିବନି ଆଜ୍ଞା, ମୁଁ ରିକ୍ୱେଷ୍ଟ କରୁଛି ଏଇଭଳିଆ ଲୋକଙ୍କୁ ଦୟାକରି ହତାଦର କରନ୍ତୁନି। ଏମିତି ବହୁତ ବହୁତ ଟଙ୍କା କିଏ କିଏ ଏକା ଖାଇଦେଉଛନ୍ତି। ବଡ଼ ଲୋକମାନଙ୍କର ଯାହାର ତିନି ମଲା ଚାରି ମଲା ଘର ଅଛି ତାଙ୍କେ ବି ଘର ମିଳୁଛି, କିନ୍ତୁ ଏମାନେ ନିଡ଼ କରନ୍ତି। ଯୋଉମାନେ ନିଡ଼ି ତାଙ୍କୁ ଦବା ଜରୁରୀ। ଆଶା କରୁଛି ଆମ ସରକାର ଏ ବାବଦରେ ଟିକେ ଦୃଷ୍ଟି ପକେଇବେ, ଯୋଉମାନେ ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କେ ଟିକେ ହେଲ୍ପ କରିବେ। ଏମାନେ ଏମିତିରେ ବି ଚାଲି ଚାଲି ଯାଇପାରନ୍ତି, ବହୁତ କଷ୍ଟରେ ଆଜ୍ଞା ଆପଣମାନଙ୍କୁ 10 ଥର 20 ଥର ଯାଉଛନ୍ତି। ବୋଝ ଉପରେ ଲଳିତା ବିଡ଼ା ନ ସାଜି ତାଙ୍କେ ତାଙ୍କ ପ୍ରାପ୍ୟ ଦେଇଦିଅନ୍ତୁ। ହେଲେ ଏମିତି କିଛି ଭିଡ଼ିଓ ଯଦି ଆପଣମାନଙ୍କ ପାଖରେ ଅଛି ତାହେଲେ ଫଟାଫଟ ଫୋନ୍ ଉଠାନ୍ତୁ, ଭିଡ଼ିଓ ବନାନ୍ତୁ ଆଉ ପଠାଇ ଦିଅନ୍ତୁ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 8093954141। ପକ୍କା ଭିଡ଼ିଓ ପଠାଇବେ, ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲା ଆଜ୍ଞା, ବିଲକୁଲ ଟ୍ୟାକ୍ସ ପଡ଼େନି। ରହିଲି, ନମସ୍କାର।